ସେତେବେଳେ ବିଶ୍ୱନାଥର ଘର ବି ବହୁତ ବଡ଼ ହୋଇଯାଏ। ପୁରା ପରିବାର ଖୁସିରେ ରହିବାକୁ ଲାଗନ୍ତି। ଏହି ଚମତ୍କାର ଦେଖି ପୁରା ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏବେ ପୁରା ଗାଁ ଲୋକ କିନ୍ତୁ ପ୍ରଥମ ଚାରା ନଗ୍ମାର ହାତରୁ ହିଁ ଲଗାଉଥିଲେ, ଯାହାଦ୍ୱାରା କି ଗାଁର ଫସଲ ଭଲ ହେଉଥିଲା। ଆଉ ତାଦ୍ୱାରା ଲୋକ ବି ବହୁତ ତରକ୍କି କଲେ। ଗାଁ ଲୋକ ନଗ୍ମାକୁ ବହୁତ ମାନୁଥିଲେ। ଗୋଟେ ଦିନ ଏକ ସାଧୁ ମହାରାଜ ସେଇ ଗାଁକୁ ଆସିଲେ। ସବୁ ଗାଁ ଲୋକ ତାଙ୍କଠୁ ଆଶୀର୍ବାଦ ନେଲେ। ମୁରାରୀଲାଲ କହେ, ଆଗରୁ ତ ବହୁତ ଖରାପ ଦିନ ଚାଲୁଥିଲା। ବିଶ୍ୱନାଥର ବୋହୂ ଯେବେଠୁ ଆସିଛି ପୁରା ଗାଁର ସ୍ଥିତି ବଦଳି ଯାଇଛି। ଏହି କଥା ଶୁଣି ସାଧୁଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ ଝିଅର ଚମତ୍କାର ଶକ୍ତି ଉପରେ ସନ୍ଦେହ ଆସେ। ସାଧୁ ମହାରାଜ କୁହନ୍ତି, ମୋର ସେ ଝିଅକୁ ଭେଟିବାର ଅଛି। ସବୁ ଗାଁ ଲୋକ ସାଧୁଙ୍କ ସହ ବିଶ୍ୱନାଥର ଘରକୁ ଯାଇ ପହଞ୍ଚିଲେ। ଗାଁ ଲୋକ କୁହନ୍ତି, ବିଶ୍ୱନାଥ ଭାଇ, ଆରେ ବିଶ୍ୱନାଥ ଭାଇ, ଦେଖନ୍ତୁ ଆପଣଙ୍କ ଘରକୁ କିଏ ଆସିଛନ୍ତି।